ପୁନଃ ଏ ଶୀତଳ ସନ୍ଧ୍ୟାରେ ରୂପେଲି ଜ୍ୟୋତ୍ସ୍ନାରେ ଉପସ୍ଥିତ ମଞ୍ଚସ୍ଥ ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ, ସମ୍ମାନନୀୟ ଏବଂ ସମ୍ମାନନୀୟ ମୁଖ୍ୟ ବକ୍ତା ଏବଂ ମଞ୍ଚ ସମ୍ମୁଖସ୍ଥ ଉପସ୍ଥିତ ଅନ୍ୟାନ୍ୟ ବରେଣ୍ୟ ସାହିତ୍ୟିକ ଏବଂ ଅନ୍ୟାନ୍ୟ ପେଶାଧାରୀ ଲେଖକ ଲେଖିକା, ମୁଁ ପୂଜାରାଣୀ ଘୋଷ। କବିତା ମୋ ମନର କଥା। ସଂସ୍କୃତ ବିଭାଗର ଛାତ୍ରୀଟିଏ ଥିଲି। ଆଜି ପର୍ଯ୍ୟନ୍ତ ସଂସ୍କୃତରେ ମୁଁ ଆର୍ଟିକିଲ୍ ଲେଖେ। ସଂସ୍କୃତରେ ମଧ୍ୟ କବିତା ମୁଁ ଲେଖିଛି, ବହିରେ ମଧ୍ୟ ପବ୍ଲିଶ ପାଇଛି। ଓଡ଼ିଆ ଯେହେତୁ ଆମର ମାତୃଭାଷା, ମନର କଥା ଓଡ଼ିଆରେ ଆପେ ଆପେ କବିତାରେ ଆବୃତ୍ତି ହେଇଯାଏ, ଲେଖି ହେଇଯାଏ। ତେଣୁ 2018 ମସିହାରେ କବିତା ପୁସ୍ତକଟିଏ ମୋର ପ୍ରକାଶିତ ଇଭେଣ୍ଟ ପବ୍ଲିସର ଅନୁସାରେ। "ଜୀବନ ପ୍ରାନ୍ତରେ ତୁମେ" କବିତାର ନାମ, କବିତା ପୁସ୍ତକର ନାମ। ଦ୍ୱିତୀୟତଃ, 2021 ମସିହାରେ ଆଉ ଗୋଟିଏ କବିତା ପୁସ୍ତକ ଓଡ଼ିଆରେ ପ୍ରକାଶିତ ଷ୍ଟୋରି ମିରର ପ୍ରକାଶନ ତରଫରୁ, ମୋ ଅନୁଭବୀ। ତା ଛଡ଼ା ମୁଁ ହିନ୍ଦୀରେ ମଧ୍ୟ ଲେଖେ। ଖବର ପାଇଲି ସାର୍ଙ୍କର ଆକାଉଣ୍ଟରୁ, ଫେସବୁକ୍ ଆକାଉଣ୍ଟରୁ, ଫକୀରମୋହନ ଜୟନ୍ତୀ ଅବସରରେ ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି ପ୍ରଜ୍ଞାପୀଠଠାରେ। ଆନନ୍ଦିତ ହେଲି, ସଂଗ୍ରହ କରି ଆସିଲି। ମୋ ମନର କଥା, ଆପଣମାନଙ୍କର ଉକ୍ତି, ତାକୁ ମୁଁ ଟିକେ ସଜାଡ଼ି ଲେଖିଦେଇଛି। ସମ୍ମାନନୀୟ ପୁରୁଷ ଫକୀର ମୋହନ ପ୍ରଣାମ। ଏ ଓଡ଼ିଆ ଜାତି ଆଉ ଭାଷା, ଏ ଓଡ଼ିଆ ଜାତି ଆଉ ଭାଷା ଯେବେ ପାଇଥିଲା ଆଧୁନିକତା, ମନ ଆଇନାରେ ନୃତ୍ୟ କରିବ ସେ, ମନ ଆଇନାରେ ନୃତ୍ୟ କରିବ ସେ ଫକୀରଙ୍କର ସେଇ କାବ୍ୟ ଆଉ କବିତା କଥା, ଯାହାଙ୍କ ସ୍ପର୍ଶରେ ଏ ଉତ୍କଳ ମାଟି ହୋଇଥିଲା ପୂର୍ଣ୍ଣ ସରସ୍ୱତୀ ଯୁକ୍ତା। 1843 ମସିହା ଜାନୁଆରୀ ମାସ 13 ଆବିର୍ଭାବ ହେଲେ ସଂକ୍ରାନ୍ତି ପୁରୁଷ। ବହୁ କାର୍ଯ୍ୟ ଅନ୍ତେ ଛାଡ଼ିଗଲେ 1918 ମସିହା ଜୁନ ମାସ 14ରେ ମଲ୍ଲିକାଶପୁର, ବାଲେଶ୍ୱର ଏ ମାଟିରୁ। ଥିଲେ ପାଳନ କର୍ତ୍ରୀ ବୃଦ୍ଧା ପିତାମହୀ, ଥିଲେ ତାଙ୍କ ପାଳନ କର୍ତ୍ରୀ ବୃଦ୍ଧା ପିତାମହୀ। ପିତୃମାତୃହୀନ ବାଳ ଶ୍ରମିକ ହୋଇ କାର୍ଯ୍ୟ ସଙ୍ଗେ ସଙ୍ଗେ ଯାଉଥିଲେ ପାଠ ପଢ଼ି। ସଯତ୍ନେ ଅଧ୍ୟୟନରତ ସର୍ବ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ, ଭାବର ବଳରେ ବଳିଆନ ସେ ଯେ, ଭାବର ବଳରେ ବଳିଆନ ସେ ଯେ, ସ୍କନ୍ଧର ଶକ୍ତିକୁ ଯାଆନ୍ତି ଭୁଲି। ଲୋକ ଉପକାର ପାଇଁ ସଦା ତତ୍ପର, ଲୋକ ଉପକାର ପାଇଁ ସଦା ତତ୍ପର, ମନୁ ହିଂସା ଦ୍ୱେଷ ଭୁଲି। ମଣିଷ ଜୀବନ ଗଠନ ପାଇଁ ସେ ଶିକ୍ଷକ ହୋଇଲେ ଏ ମାଟିରେ। ମଣିଷ ଜୀବନ ଗଠନ ପାଇଁ ସେ ଶିକ୍ଷକ ହୋଇଲେ ଏ ମାଟିରେ। ଓଡ଼ିଆ ସାହିତ୍ୟକୁ ତାରିବା ପାଇଁ ପୁଷ୍ଟ କଲେ ମାତୃଭାଷାକୁ ଏ ଜଗରେ, ହଁ, ଏ ଜଗରେ। ସଂସ୍କୃତ, ଓଡ଼ିଆ, ଇଂରାଜୀ, ବଙ୍ଗାଳୀ ଭାଷାରେ ଥିଲେ ସେ ଦକ୍ଷ ସାଧକ। ସଂସ୍କୃତ, ଓଡ଼ିଆ, ଇଂରାଜୀ, ବଙ୍ଗାଳୀ ଭାଷାର ଥିଲେ ସେ ଦକ୍ଷ ସାଧକ। ବୁଦ୍ଧିଜୀବୀ ପରିସରେ ହୋଇଣ ସ୍ୱତନ୍ତ୍ର, ଭାଷା ଜନନୀକୁ କରିଲେ ସେ ସୁପ୍ରତିଷ୍ଠିତ। ଅହେତୁକ ଦାନ ଲେଖା ସମର୍ପଣ, ଅହେତୁକ ଦାନ ଲେଖା ସମର୍ପଣ, ଅନୁଭୂତ ସଦା ସର୍ବ ଅନୁଷ୍ଠାନ ପ୍ରେମ। ସଂସ୍କୃତ ଭାଷାରୁ ଅନୁବାଦ କଲେ, ହଁ, ସେ ସଂସ୍କୃତ ଭାଷାରୁ ଭାଷାରୁ ଅନୁବାଦ କଲେ, କିନ୍ତୁ ରଚିଲେ ନାଟକ, କାବ୍ୟ ଆଉ ଉପନ୍ୟାସ। ଲେଖିଲେ ପ୍ରଥମ ଓଡ଼ିଆ ଆତ୍ମଜୀବନୀ, ଲେଖିଲେ ଓଡ଼ିଆ ପ୍ରଥମ ଆତ୍ମଜୀବନୀ, ନାଁ ତାର ଆତ୍ମଜୀବନ ଚରିତ। 6 ମାଣ 8 ଗୁଣ୍ଠେ, 6 ମାଣ 8 ଗୁଣ୍ଠେ, ଚାଷୀ ଶୋଷଣକୁ, ମାମୁ ଲଛମା ଉପନ୍ୟାସ ଆଉ ପ୍ରାୟଶ୍ଚିତ। ସାମାଜିକ ଅବସ୍ଥାର ନିଚ୍ଛକ ଦର୍ପଣ ଦେଖାଇ, ସାମାଜିକ ଅବସ୍ଥାର ନିଚ୍ଛକ ଦର୍ପଣ ଦେଖାଇ ହେଲେ ଉପନ୍ୟାସ ସ୍ରଷ୍ଟା ଭାବେ ପରିଚିତ। ସ୍ୱକୃତି ଛାଡ଼ି ରାମାୟଣ ଠାରୁ ମହାଭାରତ ଯାଏ ନିଷ୍ଠାର କଲେ ସଂସ୍କୃତରୁ ଭାବାନୁବାଦ। ଥିଲେ ସେ ଓଡ଼ିଆ ଗଳ୍ପର ଜନକ। ହଁ ତ, ହଁ, ସେ ଥିଲେ ସେ ଓଡ଼ିଆ ଗଳ୍ପର ଜନକ। ଲଛମନିଆ ଠାରୁ ପ୍ରାରମ୍ଭ 20 ଯାଏ ଗଳ୍ପ ମାନ୍ୟତା ପାଏ କାହିଁ କେତେ ଲେଖା, ମାନ୍ୟତା ପାଏ କାହିଁ କେତେ ଲେଖା ଉତ୍କଳ ସାହିତ୍ୟ ପତ୍ରିକାର ଶ୍ରେଷ୍ଠ ରେବତୀ ଗଳ୍ପ। ପ୍ରଥମ କବିତା ରଚିଲେ ଉତ୍କଳ ଭ୍ରମଣ। ହଁ, ପ୍ରଥମ କବିତା ରଚିଲେ ଉତ୍କଳ ଭ୍ରମଣ, ଉପହାର, ପୂଜା ଫୁଲ, ପୁଷ୍ପମାଳା ଯାଏ, ଅବସରେ ବାସରେ ପ୍ରାର୍ଥନା ଧୂଳି ପ୍ରଧାନ। କୈଶୋରେ, ଯୌବନେ, ବାର୍ଦ୍ଧକ୍ୟେ, କୈଶୋରେ, ଯୌବନେ, ବାର୍ଦ୍ଧକ୍ୟେ ପରିତୁଷ୍ଟ ତାଙ୍କ ସର୍ବଶୋଭା। କାର୍ଯ୍ୟେ ଧୁରନ୍ଧର ସେ ଯେ ଦିଗନ୍ତମୟ ସୃଷ୍ଟିରେ ପ୍ରତିଭା। ଗଢ଼ି ଯାଇଛନ୍ତି କେତେ ଯେ ମାନବ, ହଁ, ଗଢ଼ି ଯାଇଛନ୍ତି କେତେ ଯେ ମାନବ। ସେ ଯେ ସୁଜ୍ଞାନ ପରାମର୍ଶଦାତା। ମାନସ ପଟଳେ ଘୁରି ବୁଲୁଥିବେ ସଦା ହୋଇ ଆମ ମସ୍ତକର ଟୀକା। ହଁ, ସଦା ହୋଇ ଆମ ମସ୍ତକର ଟୀକା। ଧନ୍ୟବାଦ।